ଜୟ ହିନ୍ଦ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଜିଏସ୍ଟି ବିଷୟରେ ଜଣାଇବି। ଜିଏସ୍ଟି କ'ଣ, ଜିଏସ୍ଟି କେଉଁଥିରେ ଲାଗୁ କରାଯାଏ, ଜିଏସ୍ଟି କେଉଁମାନେ ଭରିଥାନ୍ତି, ଏସବୁ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଜିଏସ୍ଟିର ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହି ରଖେ। ଜିଏସ୍ଟିର ଫୁଲ୍ ଫର୍ମ ହେଉଛି good and service tax. Tax ମାନେ ଟିକସ। ଟିକସ ଯାହା ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଥାଉ, ତାହା ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ହେଉ, କାହା ମାଧ୍ୟମରେ ହେଉ, ସେଇଟା ଇନଡାଇରେକ୍ଟରେ ହେଉ କି ଡାଇରେକ୍ଟ ହେଉ, ଦୁଇଟା ଯାକ ଆମେ ଟ୍ୟାକ୍ସ ହିଁ ଭରିଥାଉ। ଡାଇରେକ୍ଟ ଟ୍ୟାକ୍ସ ଆପଣଙ୍କୁ ମୁଁ କହି ରଖେ, ଡାଇରେକ୍ଟ ଟ୍ୟାକ୍ସ କ'ଣ? ଡାଇରେକ୍ଟ ଟ୍ୟାକ୍ସ ମନେକର ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଇନକମ୍ ଟ୍ୟାକ୍ସ। ମୁଁ ଏଠି ଲେଖିଛି ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ କ'ଣ? ଜଣେ ବ୍ୟକ୍ତି, ସେ ଯିଏକି ଗୋଟେ ମାସରେ 1,90,000 ଏମିତି ରୋଜଗାର କରୁଛି, ତା'ର ରୋଜଗାର କ୍ଷମତା 90,000, 1,80,000 ଏଇ ଟାଇପ୍ର, ସେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଥାଏ। ସେହିପରି ଇନକମ୍ ଟ୍ୟାକ୍ସ କ'ଣ? ଇନଡାଇରେକ୍ଟ ଟ୍ୟାକ୍ସ, ଆମେ ଯେଉଁ ଜିନିଷ କିଣିଲେ କି ଯେଉଁ ଜିନିଷ ନିଜ ବ୍ୟବହାରରେ ଲଗାଇଲେ ଦୈନନ୍ଦିନ କାର୍ଯ୍ୟରେ, ତା ପାଇଁ ମଧ୍ୟ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସେଇ ବିଷୟରେ ମୁଁ ଆପଣଙ୍କୁ ବୁଝାଇବି। ଆପଣଙ୍କୁ କହି ରଖୁଛି, ଇନଡାଇରେକ୍ଟ ଟ୍ୟାକ୍ସ ହିଁ ଆମେ ଜିଏସ୍ଟି କହିଥାଉ। ଜିଏସ୍ଟି ଆମେ ଇନଡାଇରେକ୍ଟ ଟ୍ୟାକ୍ସ ହିଁ କହିଥାଉ। ଦେଖନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସରେ କ'ଣ ହେଉଛି? କଷ୍ଟମର ଡ୍ୟୁଟି, ତାପରେ ସେଲ୍ସ ଟ୍ୟାକ୍ସ, ଏସବୁ ଜିନିଷ ସବୁ ଇନଡାଇରେକ୍ଟ ଟ୍ୟାକ୍ସରେ ଆସୁଛି। ସେଲ୍ସ ଟ୍ୟାକ୍ସ କ'ଣ? ଯାହାକୁ ବିକି କିଣି ଏଇ ମାଧ୍ୟମରେ ଯେଉଁ ଟ୍ୟାକ୍ସ ସଂଗ୍ରହ କରାଯାଏ, ତାହା ଉପରେ ମଧ୍ୟ ଜିଏସ୍ଟି ଲାଗିଥାଏ। ଆପଣ ମନରେ ଗୋଟେ ଗୋଟେ କୋଶ୍ଚିନ୍ ଆସୁଥିବ, ଏ ଜିଏସ୍ଟି କ'ଣ ପ୍ରତ୍ୟେକ ଲୋକ ଭରିବେ ବାଧ୍ୟ? ଆମେ ଜିଏସ୍ଟି ଦେଉଛୁ, ଆମେ ଜିଏସ୍ଟି ଦେଉଛୁ, କିନ୍ତୁ ଆମର ଜିଏସ୍ଟିଟା ଆମ ଥ୍ରୁରେ ଡାଇରେକ୍ଟ ଯାଉନି। ଏହା ଆମେ ଯେଉଁ ଜିନିଷ କିଣୁଛୁ, ଯେଉଁ ଦୋକାନଠୁ, ଯେଉଁ ହୋଲସେଲରଠୁ, ଯେଉଁ ସୋରୁମ୍ଠୁ, ସୋରୁମ୍ର ଲୋକ ହିଁ ଟ୍ୟାକ୍ସ ଭରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ଯଦି ସେ ସୋରୁମ୍ର ଲୋକ ଟ୍ୟାକ୍ସ ଭରୁନାହାନ୍ତି, ତାହେଲେ ସେଇଟା ଇଲିଗାଲ୍ ହେଲା, ଗଭର୍ଣ୍ଣମେଣ୍ଟକୁ ଠକିଲେ। ବହୁତ କ୍ଷେତ୍ରରେ ହେଉଛି, ବହୁତ ଧରା ପଡ଼ୁଛନ୍ତି। ଏମିତି ମଧ୍ୟ ଜିଏସ୍ଟି ନ ଭରିବାରୁ ଏମିତି ବହୁତ କିଛି ହେଉଛି। ମୁଁ ଆପଣଙ୍କୁ କହି ରଖେ, ଜିଏସ୍ଟି କିଏ କିଏ ଭରିପାରିବେ? ଏ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସରେ ଜିଏସ୍ଟି କେଉଁମାନେ ଭରିପାରିବେ? ଯାହାର ଆନୁଆଲି, ବାର୍ଷିକ 20 ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ୍ ହୋଇଥାଏ, ଏପଟ ସେପଟ 20 ଲକ୍ଷ ଉପରକୁ ଯାହା ହୋଇଥାଏ, ତାହାକୁ ଜିଏସ୍ଟି ଭରିବାକୁ ପଡ଼ିବ। ସେକେଣ୍ଡ କଥା, ଇଣ୍ଟରଷ୍ଟେଟ୍। ଇଣ୍ଟରଷ୍ଟେଟ୍ ମାନେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟ। ରାଜ୍ୟ ଭିତରେ ବି ମଧ୍ୟ ଜିଏସ୍ଟି ଲାଗିଥାଏ, କିନ୍ତୁ ଯଦି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯଦି ଟ୍ରାଞ୍ଜାକ୍ସନ୍ କିଛି ବି ଜିନିଷ ହେଲା, ସେ ବାଣିଜ୍ୟରେ ହେଉ, ସେ ପଇସା ପତ୍ରରେ ହେଉ, ଯାହା ବି ହେଉ, ତାହା ଯଦି ରାଜ୍ୟ ବାହାରକୁ ଗଲା, ତାହା ମଧ୍ୟ ଜିଏସ୍ଟି ଭରିବାକୁ ପଡ଼ିଥାଏ। ତୃତୀୟ ଜିନିଷଟା ହେଲା କ'ଣ ନା ହେଲା ଅନଲାଇନ୍। ଅନଲାଇନ୍ରେ ଯେଉଁ ଜିନିଷ ଆପଣ କିଣନ୍ତୁ କି ବିକନ୍ତୁ କି ଯାହା ବି ହେଉ, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ ଫ୍ଲିପକାର୍ଟ। ଫ୍ଲିପକାର୍ଟ ଯଦି ଗୋଟେ ଜିନିଷକୁ ସେ ବିକିଲା, ଗୋଟେ ତା ପ୍ଲାଟଫର୍ମରେ, ତା ଆପ୍ରେ ବିକିଲା, ତାହେଲେ ତା ଉପରେ ମଧ୍ୟ ଜିଏସ୍ଟି ସେ ଲଗାଉଛି। ଦେଖିପାରୁଥିବେ, ଦେଖିଥିବେ କେବେ ଜିଏସ୍ଟି ଲେଖିକି ବି ଆସୁଥିବ। ସିଏ ମଧ୍ୟ ଜିଏସ୍ଟି ଲଗାଉଛି। ସେହିପରି ଅନଲାଇନ୍ରେ ଯାହା ବି ଟ୍ରାଞ୍ଜାକ୍ସନ୍ ହେଲା ଅନଲାଇନ୍ ଥ୍ରୁରେ, ତା ଉପରେ ବି ଜିଏସ୍ଟି ଲାଗିଥାଏ। ଆପଣ ବୁଝିପାରିଲେ କେଉଁ କେଉଁ ଜିନିଷ? ଗୋଟେ ହେଲା 20 ଲକ୍ଷରୁ ଅଧିକ ବିଜନେସ୍ ଥିଲେ ତା ଉପରେ ଜିଏସ୍ଟି ଲାଗିଥାଏ। ସେକେଣ୍ଡ ଜିନିଷ ହେଲା ଇଣ୍ଟରଷ୍ଟେଟ୍, ମାନେ ଅନ୍ୟ ରାଜ୍ୟକୁ କିଛି ବି ଜିନିଷ, ଟଙ୍କାଟାର ଜିନିଷ ଗଲେ ବି ମଧ୍ୟ ତା ଉପରେ ଜିଏସ୍ଟି ଲାଗିଥାଏ। ସିଏ ବି ଇଣ୍ଟରଷ୍ଟେଟ୍ରେ ଜିଏସ୍ଟି ଲାଗିଥାଏ, ତା ଉପରେ ବି ଜିନିଷ ଉପରେ ଜିଏସ୍ଟି ଲାଗିଥାଏ। ସେ ଥାର୍ଡ଼ ଜିନିଷ ହେଲା କ'ଣ? ଅନଲାଇନ୍। ଅନଲାଇନ୍ ଥ୍ରୁରେ ଆପଣ ଯାହା ବି ବିଜନେସ୍ କରନ୍ତୁ, ଯାହା ବି ଟ୍ରାଞ୍ଜାକ୍ସନ୍ କରନ୍ତୁ, ଯାହା ବି କିଣନ୍ତୁ, ତା ଉପରେ ମଧ୍ୟ ଜିଏସ୍ଟି ଲାଗିଥାଏ। ଏ ତିନୋଟି କ୍ଲିଅର୍ ହେଲା। ତାପରେ ମେନ୍ ଜିନିଷ ହେଲା ଜିଏସ୍ଟିର ଟାଇପ୍। ଜିଏସ୍ଟି କେତେ ଭାଗରେ ବିଭକ୍ତ କରାଯାଇଛି? ଏ ମଧ୍ୟ ଜିଏସ୍ଟିର ଗୋଟେ ମେନ୍ ପାର୍ଟ। ମେନଲି ଜିଏସ୍ଟିକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ସେଣ୍ଟ୍ରାଲ ଜିଏସ୍ଟି, ଗୋଟେ ହେଲା ଷ୍ଟେଟ୍ ଜିଏସ୍ଟି, ଗୋଟେ ହେଲା ୟୁନିୟନ୍ ଟେରିଟୋରୀ ଜିଏସ୍ଟି, ଆଉ ଗୋଟେ ହେଲା ଇଣ୍ଟିଗ୍ରେଟେଡ୍ ଜିଏସ୍ଟି। ସେଣ୍ଟ୍ରାଲ ଜିଏସ୍ଟି କ'ଣ? ସେଣ୍ଟ୍ରାଲ ଜିଏସ୍ଟି ମାନେ କ'ଣ? ଆମେ ଯାହା ବି ଜିଏସ୍ଟି ଦେଇଥାଉ, ଯିଏ ବି ଜିଏସ୍ଟି ପେ କରିଥାନ୍ତି, ଯିଏ ବି ଜିଏସ୍ଟି ଭରିଥାନ୍ତି, ସେମାନେ ସେଣ୍ଟରକୁ ଆଗ ଦେଇଥାନ୍ତି। ସେଣ୍ଟର ମାନେ ଭାରତ ସରକାର। ଆମର ମେନ୍ କିଏ? ଭାରତ ସରକାର, ତାପରେ ରାଜ୍ୟ ସରକାର। ଭାରତ ସରକାରକୁ ଆଗ ସେଣ୍ଟ୍ରାଲ ଜିଏସ୍ଟି, ସେଣ୍ଟ୍ରାଲ ଜିଏସ୍ଟି ଦେଇଥାନ୍ତି। ତାପରେ ଆସିଲା ଷ୍ଟେଟ୍ ଜିଏସ୍ଟି। ଷ୍ଟେଟ୍ ଜିଏସ୍ଟି କ'ଣ? ଯାହା ସେମ୍ ରାଜ୍ୟରେ, ଗୋଟେ ରାଜ୍ୟରେ ଲାଗିଥାଏ ଏସ୍ ଜି ଏସ୍ ଟି। ଏସ୍ ଜି ଏସ୍ ଟିରେ କ'ଣ ଲାଗିଥାଏ? ଏସ୍ ଜି ଏସ୍ ଟିରେ ସେଣ୍ଟ୍ର ସି ଜି ଏସ୍ ଟି ଆଉ ଏସ୍ ଜି ଏସ୍ ଟି ଲାଗିଥାଏ। ଆମେ ଯାହା ବି ଜିଏସ୍ଟି ଭରିଥାଉ, ଯଦି ଷ୍ଟେଟ୍ ତା ପାଇଁ ରଖିଲା, ମନେକର 20% ଜିଏସ୍ଟି ଲାଗିଛି ଷ୍ଟେଟ୍ରେ, ତା ଦେହରୁ 10% ସିଜିଏସ୍ଟି ନେଇଯିବ ଏବଂ 10% ଏସ୍ଜିଏସ୍ଟି ତା ପାଖରେ ରଖିବ। ଏସ୍ଜିଏସ୍ଟି, ଷ୍ଟେଟ୍ ଜିଏସ୍ଟି ତା ପାଖରେ ରଖିବ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ୍ ଟେରିଟୋରୀ ଜିଏସ୍ଟି, ୟୁଟି ଜିଏସ୍ଟି। ୟୁଟି ଟି ଏସ୍ ଯଦି 20 ଜିଏସ୍ଟି ହୋଇଥାଏ, ତା ଦେହରୁ 10 ଜିଏସ୍ଟି ସିଜିଏସ୍ଟି ନେଇଯିବ ଏବଂ ୟୁଟି ଜିଏସ୍ଟି 10% ରଖିଦେବ। ୟୁଟି ଜିଏସ୍ଟି 10% ରଖିଦେବ। ସେଇଟା ଆପଣ ବୁଝିପାରୁଥିବେ, ଏସ୍ ଜି ଏସ୍ ଟି, C G S T, ତାପରେ ୟୁଟି ଜିଏସ୍ଟି। ଆପଣ ବୁଝିପାରିବେ, କେନ୍ଦ୍ର ଜିଏସ୍ଟି, ରାଜ୍ୟ ଜିଏସ୍ଟି ଏବଂ କେନ୍ଦ୍ରଶାସିତ ଜିଏସ୍ଟି। ଆଉ ଗୋଟେ ବାକି ରହିଲା integrated GST. CGST, SGST, UT GST, ଏଗୁଡ଼ା ସବୁ, ଏସବୁ ଲାଗିପାରେ ସବୁ ତା ରାଜ୍ୟ, ସେମ୍ ରାଜ୍ୟରେ ଲାଗିବ, କେନ୍ଦ୍ରଶାସିତ ଅଞ୍ଚଳରେ ଲାଗିବ। କିନ୍ତୁ ଇଣ୍ଟିଗ୍ରେଟେଡ୍ ଜିଏସ୍ଟିର ଆସିବା ପରଠୁ ତାହା ଚେଞ୍ଜ ହେଇଛି ଜିଏସ୍ଟିରେ। ଜିଏସ୍ଟିରେ ସେତେବେଳେ କ'ଣ ହେଉଥିଲା? ଗୋଟେ ଜିନିଷ, ଯଦି ଗୋଟେ ଜିନିଷ ମନେକର ଓଡ଼ିଶାରେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ହସ୍ତଶିଳ୍ପ ଯେଉଁମାନେ କହନ୍ତି, ଯେଉଁ ଜିନିଷ ହାତରେ ତିଆରି, ସେଗୁଡ଼ା ସବୁ ବିକୁଥିଲେ ଅନ୍ୟ ରାଜ୍ୟରେ ଯାଇକିରି। ଯଦି ଅନ୍ୟ ରାଜ୍ୟରେ ବିକା ହେଉଥିଲା, ସେଲ୍ କରାଯାଉଥିଲା, ତାହାର ଜିଏସ୍ଟି ଯେତକ ଓଡ଼ିଶା ମନେକର ରଖିଦେଉଥିଲା ତାହା। କିନ୍ତୁ ଏବେ ସେୟା ଇଣ୍ଟିଗ୍ରେଟେଡ୍ ଜିଏସ୍ଟିରେ ସେୟା ନାହିଁ। ଇଣ୍ଟିଗ୍ରେଟେଡ୍ ଜିଏସ୍ଟିରେ କ'ଣ ହେଲା? କ'ଣ ନିୟମ ଆସିଲା? ନିୟମ ଆସିଲା ଯେ ଯଦି ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସବୁ ବନଉଛି, ତିଆରି କରୁଛି, ତାର ସେଲ୍ଟା କେଉଁଠି ହେଉଛି ତାକୁ ଦେଖାଯିବ। ମନେକର ତା ସେଲ୍ଟା ଦିଲ୍ଲୀରେ ହେଉଛି, ତା ସେଲ୍ଟା ଯିଏ ଦିଲ୍ଲୀରେ ରଖୁଛି, ମନେକର ସେ ଜିନିଷ ଉପରେ 15% ଜିଏସ୍ଟି ଲାଗିଲା। 15% ଜିଏସ୍ଟି, 15% ଜିଏସ୍ଟିରେ ସିଜିଏସ୍ଟି କେତେ? 7.5, 7.5 ଜିଏସ୍ଟି ସିଜିଏସ୍ଟି ନେଇଯିବ। ଏବଂ ଆଉ 7.5ଟା କିଏ ରଖିବ? ଆଉ 7.5ଟା କିଏ ରଖିବ? ଯେଉଁଠି ସେ ସେଲ୍ଟା ହେଉଛି, ବିକ୍ରି କେଉଁଠି ହେଉଛି, ସେଇ ବିକ୍ରିଟା କେଉଁଠି ହେଉଛି? ଦିଲ୍ଲୀରେ ହେଉଛି। ଦିଲ୍ଲୀ ସେ ଜିନିଷର 7.5 ଜିଏସ୍ଟି ନିଜ ପାଖରେ ରଖିଦେବ। କ'ଣ ଆ ଦେହରେ ଫାଇଦା? କାରଣ ଜିନିଷଟା ତିଆରି ହେଲା ଓଡ଼ିଶାରେ, ରୋଜଗାର ମିଳିଲା ଓଡ଼ିଶାର ଲୋକମାନଙ୍କୁ, କିନ୍ତୁ ଜିନିଷଟା ବିକା ହେଲା କେଉଁଠି? ଜିନିଷଟା ବିକା ହେଲା ଦିଲ୍ଲୀରେ। ତାର ଦିଲ୍ଲୀର ଜିଏସ୍ଟିଟା, ସେ ଜିନିଷର ଜିଏସ୍ଟିଟା କିଏ ରଖିବ? ଦିଲ୍ଲୀ ରଖିବ। ଦିଲ୍ଲୀର, ଦିଲ୍ଲୀ କ'ଣ କେନ୍ଦ୍ରଶାସିତ ଅଞ୍ଚଳ, ୟୁଟି ଜିଏସ୍ଟି। ୟୁଟି ଜିଏସ୍ଟି ମାନେ କ'ଣ? ଦିଲ୍ଲୀ ସେ ଜିଏସ୍ଟିଟା ରଖିବ। ଦେଖିପାରୁଥିବେ, ସାଇଡ଼୍ରେ ଆସୁଥିବ I ଜିଏସ୍ଟିର ଚାର୍ଟ ଇଏଟା ଦେଖିପାରୁଥିବେ। ଏଇପରି ଆପଣମାନେ ଜାଣିପାରୁଥିବେ କିପରି ଜିଏସ୍ଟିର I ଜିଏସ୍ଟିଟା କିପରି ଲାଗୁଛି। ତାପରେ ଜିଏସ୍ଟିରେ କ'ଣ ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା? କାରଣ ସବୁ ରାଜ୍ୟରେ ଜିଏସ୍ଟି ବହୁ ଆକାଶ ପାତାଳ ଫରକ ଥିଲା। କେଉଁ କେଉଁ ସ୍ଥାନରେ ଜିଏସ୍ଟି ବହୁତ କମ୍ ଥିଲା, କେଉଁ କେଉଁ ସ୍ଥାନରେ ଜିଏସ୍ଟି ବହୁତ ଅତ୍ୟାଧିକ ଥିଲା, ଯାହା ଜିଏସ୍ଟି ଭରିବା ପାଇଁ ଲୋକମାନେ ସମର୍ଥ ହେଉନଥିଲେ। ସେତେବେଳେ ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗ ଏଇ ସ୍ଥାନରେ ଜିଏସ୍ଟି ବହୁତ କମ୍ ଥିଲା। ସେଥିପାଇଁ ଅନ୍ୟ ଦେଶର ବହୁ କମ୍ପାନୀ ଏଇ ସ୍ଥାନରେ ଫାଷ୍ଟ କମ୍ପାନୀ ଷ୍ଟାର୍ଟ କରିଥିଲେ। ସେ ଦେଖିଲେ ଯେ ଏଠାରେ ଜିଏସ୍ଟି କମ୍। ଜିଏସ୍ଟି କମ୍ ଯୋଗୁଁ ଏଇ ସ୍ଥାନରେ କମ୍ପାନୀ ତା'ର ମାନୁଫ୍ୟାକ୍ଚର୍ କଲେ, ଜିନିଷ ପ୍ରଡ୍ୟୁସ୍ କଲେ, ଅନ୍ୟାନ୍ୟ ସ୍ଥାନରେ ଅଧିକ ଦରରେ ବିକିପାରିବେ। ସେଥିପାଇଁ ବହୁ ଏଇ ଗୁଜୁରାଟ, ମହାରାଷ୍ଟ୍ରରେ ଜିଏସ୍ଟି କମ୍ ଥିବାରୁ ଏଇ ସ୍ଥାନରେ କମ୍ପାନୀ ତିଆରି, କମ୍ପାନୀ ଷ୍ଟାର୍ଟ ହେଉଥିଲା। କିନ୍ତୁ ଏବେ ତାହା ଚେଞ୍ଜ ହେଇଯାଇଛି। ଏବେ ପ୍ରାୟ, ଏବେ ଆମ ଭାରତର ସବୁ ସ୍ଥାନରେ ଜିଏସ୍ଟି ସମାନ। କେଉଁ ସ୍ଥାନରେ ହୋଲସେଲର, ରିଟେଲର ଯେଉଁ, ସେଥିରେ କିଛି ଫରକ ରହିବ, କିନ୍ତୁ ଏତେ ଫରକ ରହିବନି ଯେ ପଇସା ଅତ୍ୟଧିକ ହୋଇପାରିବ। କିନ୍ତୁ ସବୁ ସ୍ଥାନରେ ଦେଖିଥିବେ, ଗୋଟେ ମୋବାଇଲ କିଣିବେ, ମୋବାଇଲଟା, ଏ ମୋବାଇଲ ଯଦି ଓଡ଼ିଶାର ଏଇ ସ୍ଥାନରେ ନର୍ମାଲ 10-12 ହଜାରରେ ଯେଉଁ ମୋବାଇଲଟା ମିଳୁଛି, ତାହା ଦିଲ୍ଲୀରେ ମଧ୍ୟ ସେଇ 10-12 ହଜାରରେ ମିଳିବ। ତାହା ରିଟେଲ ହୋଲସେଲରରେ ତାହାର ଫରକ ରହିବ, କିନ୍ତୁ ପ୍ରାୟ ସମାନ ରହିବ। ଏହା ଥିଲା ଜିଏସ୍ଟିର ଟାଇପ୍, ଜିଏସ୍ଟି କାହାକୁ କହନ୍ତି, ଜିଏସ୍ଟି କେତେ ଭାଗରେ ବିଭକ୍ତ କରାଯାଇଛି। ଏହା ଥିଲା ଜିଏସ୍ଟିର ଅଧା। ତାପରେ ଆସିଲା ଜିଏସ୍ଟିର ସ୍ଲାବ୍। ଜିଏସ୍ଟିରେ କେଉଁ କେଉଁ ଜିନିଷ ଉପରେ କେତେ ପରସେଣ୍ଟ ଜିଏସ୍ଟି ଲାଗିଥାଏ ଜାଣିବା। 0% ମାନେ ଯାହା ଉପରେ ଜିଏସ୍ଟି ମୂଳରୁ ଲାଗିନଥାଏ, ଯାହା ମୂଳରୁ ଫ୍ରି ଜିଏସ୍ଟି ଥାଏ। କ'ଣ? ମିଲ୍କ, ଏଗ୍, ପନିର, କ୍ଷୀର, ଅଣ୍ଡା, ପନିର, ଏଗୁଡ଼ା ସବୁ ଜିଏସ୍ଟି, ବିନା ଜିଏସ୍ଟିରେ ବିକା ଯାଇପାରିବ। ଫାର୍ମରମାନଙ୍କ କ୍ରପ୍, ଧାନ, ଏଗୁଡ଼ା ସବୁ କ'ଣ ଜିଏସ୍ଟି, ବିନା ଜିଏସ୍ଟିରେ ବିକ୍ରି କରାଯାଇପାରିବ। ତାପରେ ଆସିଲା 5% ବାଲା ଜିଏସ୍ଟି। ଚିନି, ଚାହାପତି, ତାପରେ ମସଲା, ଏଗୁଡ଼ା ସବୁ 5% ଜିଏସ୍ଟି ତାପରେ ଲାଗିଥାଏ। ତାପରେ ଆସିଲା 12%। 12% କ'ଣ? କମ୍ପ୍ୟୁଟର୍ସ, ମୋବାଇଲ୍ସ, ଏମିତି ବହୁତ ଇଲେକ୍ଟ୍ରୋନିକ୍ ଜିନିଷ ହେଇଗଲା, ତାହା 12%ରେ ତାପରେ ଜିଏସ୍ଟି ଲାଗିପାରିବ। ତାପରେ 18%, 18% କାହା ଉପରେ? ହେୟାର ଅଏଲ୍, ସୋପ୍, ସୌଖିନ ଜିନିଷ ଏତକ, କ୍ରିମ୍, ଫେସ୍ ୱାଶ୍, ଏଗୁଡ଼ା ସବୁ, ଏସବୁ ଜିନିଷରେ 18%, 18% ଜିଏସ୍ଟି ଲାଗିପାରିବ। ତାପରେ ଆସିଲା 28, ଯାହା ହେଲା ସବା ଲାଷ୍ଟ 28, ଯାହା ସବୁଠୁ ଉଚ୍ଚରେ ଜିଏସ୍ଟି, ଯାହାର 28% ଲାଗିଥାଏ, ତାହା ହେଲା କାର୍ସ, ଏସି, ଆମେ ସୌଖିନ ଜିନିଷ ମନେକର ଆମେ ବହୁତ ଲକ୍ଜୁରୀ ଲାଇଫ୍, ମାନେ ପୁରା ଆରାମଦାୟକ ଜୀବନ ଜୀବିକାରେ ଯେଉଁ ଜିନିଷ ସବୁ ବ୍ୟବହାର କରାଯାଏ, କାର୍, ଏସି, ଫ୍ରିଜ୍, ଏସବୁ ଜିନିଷରେ 28% ଜିଏସ୍ଟି ଲାଗିଥାଏ। ଆଉ ଏପରି କିଛି ଜିନିଷ ଅଛି, ଯେପରି ପେଟ୍ରୋଲ, ଗ୍ୟାସ୍, ଇଲେକ୍ଟ୍ରିସିଟି, ମଦ, ଏସବୁ ଜିନିଷରେ ଜିଏସ୍ଟି ଲାଗିନଥାଏ। ଏହା ଟ୍ୟାକ୍ସରେ ଯାଏନି, ଜିଏସ୍ଟି ଅଣ୍ଡରରେ ଯାଏ ନାହିଁ। ସେଥିପାଇଁ ଏସବୁ ଜିନିଷ, ଏଇ ଚାରୋଟି ଜିନିଷ ଅଲଗା ଥରେ ଜାଣିବା। ଜିଏସ୍ଟି ଇନ୍ କ'ଣ? ଜିଏସ୍ଟି ଇନ୍ ହେଉଛି ଆଇଡେଣ୍ଟିଫିକେସନ୍ ନମ୍ବର। ଦେଖିପାରୁଥିବେ, ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ, ଜିଏସ୍ଟି ଇନ୍ ଗୋଟେ ଆଇଡେଣ୍ଟିଫିକେସନ୍ ନମ୍ବର ଆପଣଙ୍କୁ ଶୋ କରୁଛି। ଫାଷ୍ଟ ଦୁଇଟି ଅକ୍ଷର ହେଉଛି ଷ୍ଟେଟ୍, ଗୋଟେ ଷ୍ଟେଟ୍କୁ ବୁଝାଏ, କେଉଁ ଷ୍ଟେଟ୍ରେ ଆପଣ ବିଜନେସ୍ କରୁଛନ୍ତି ତାହା ଗୋଟେ ଷ୍ଟେଟ୍କୁ ବୁଝାଇଲା। ତାପରେ ଆଉ 10ଟି ଲେଟର୍ଟା ହେଉଛି ପ୍ୟାନ୍ କାର୍ଡ଼ର, ଆପଣ ପ୍ୟାନ୍ କାର୍ଡ଼ ନମ୍ବର, ଆପଣଙ୍କ ନାଁରେ ଯେଉଁ ପ୍ୟାନ୍ କାର୍ଡ଼ ଅଛି, ସେ ନମ୍ବରରେ ସେ ଲିଙ୍କ୍ ହୋଇଥାଏ ସେ ଜିଏସ୍ଟିର ନମ୍ବରଟି। ପ୍ୟାନ୍ କାର୍ଡ଼ ଗଲା। ତାପରେ ଏଇଟା ହେଉଛି ୟୁନିକ୍ କୋଡ଼୍। ଗୋଟେ ୟୁନିକ୍ କୋଡ଼୍ ଥାଏ, ତାହା ଆପଣଙ୍କ ଜିଏସ୍ଟି ଆଇଡେଣ୍ଟିଫିକେସନ୍ ନମ୍ବରରେ ଯୋଡ଼ି ହୋଇଥାଏ ୟୁନିକ୍ କୋଡ଼୍, ତାହା ହେଉଛି ଜିଏସ୍ଟି ଇନ୍। ଆପଣମାନେ ଜିଏସ୍ଟି ଇନ୍ କ'ଣ ବୁଝିପାରିଲେ? ଜିଏସ୍ଟି ଆର୍ ମାନେ କ'ଣ? ଜିଏସ୍ଟି ଆର୍ ହେଉଛି ଜିଏସ୍ଟି ରିଟର୍ନ। ମୁଁ ଆପଣଙ୍କୁ କହିଦେଲି, ଜିଏସ୍ଟି ଆମେମାନେ ଭରିଥାଉ। ଜିଏସ୍ଟି ଯାହାର ଇନକମ୍ 20 ଲକ୍ଷରୁ ଅଧିକ ବିଜନେସ୍ରେ, ସେ ମଧ୍ୟ ଜିଏସ୍ଟି ଭରିଥାଏ। ଯାହାର ଅନଲାଇନ୍ ସପିଂ, ଅନଲାଇନ୍ ଅନଲାଇନ୍ ଥ୍ରୁରେ ଯାହାର ବିଜନେସ୍ ହେଉଛି, ଯାହା ବି ଟ୍ରାଞ୍ଜାକ୍ସନ୍ ହେଉଛି, ସେ ମଧ୍ୟ ଜିଏସ୍ଟି ଭରିଥାଏ। ଯିଏ ଅନ୍ୟ ଷ୍ଟେଟ୍କୁ ଜିନିଷ ଦେବା ଆଣିବା କରୁଛି, ବିଜନେସ୍ କରୁଛି ଅନ୍ୟ ଷ୍ଟେଟ୍କୁ, ସେ ମଧ୍ୟ ଜିଏସ୍ଟି କରିଥାଏ। କିନ୍ତୁ ଜିଏସ୍ଟି କେତେବେଳେ ଭରିଥାନ୍ତି, କେତେବେଳେ ଜିଏସ୍ଟିଟା ରିଟର୍ନ କରିଥାନ୍ତି ଗଭର୍ଣ୍ଣମେଣ୍ଟକୁ, ସେ ଟାଇମ୍ ହେଉଛି ପ୍ରତି ବର୍ଷ। ଆପଣମାନେ ବର୍ଷକରେ ମଧ୍ୟ ଭରିପାରିବେ ଜିଏସ୍ଟି। ଏବଂ ଜାଣିଥିବେ, ମାର୍ଚ୍ଚ ମାସରେ ଜିଏସ୍ଟି ଭରଣ କରାଯାଇଥାଏ, ଜିଏସ୍ଟି ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥାଏ। ଏବଂ କିଏ ମଧ୍ୟ ଚାହିଁଲେ 3 ମାସକୁ 3 ମାସ ମଧ୍ୟ ଜିଏସ୍ଟି ଭରିଥାଏ। ଗଭର୍ଣ୍ଣମେଣ୍ଟ ପାଖରେ ଯିଏ ଜିଏସ୍ଟି ଭରିନଥାଏ, ତା ଉପରେ ମଧ୍ୟ ଆକ୍ସନ୍ ନେଇଥାଏ। ଏହିପରି 3 ମନ୍ଥରେ କି ୱାନ୍ ଇୟର୍ରେ ଆପଣମାନେ ଜିଏସ୍ଟି ଭରିପାରିବେ। ଆପଣମାନେ ଜିଏସ୍ଟି ବିଷୟରେ କିଛି ତଥ୍ୟ, ଯଦି ତଥ୍ୟଟି ଭଲ ଲାଗିଥାଏ, ତାହେଲେ ମାନଙ୍କ ଦ୍ୱାରା ସେୟାର କରିପାରିବେ। ଯଦି ଆପଣ ନୂଆ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯେପରି ମୁଁ ଅନ୍ୟ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯାଇପାରିବ। ସେଥିପାଇଁ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।